ଅବହେଳିତ ଅବସ୍ଥାରେ ଅମୁହାଁ ମନ୍ଦିର, ପୁରାତନ କୀର୍ତ୍ତିରାଜି ଏବେ ଧୀରେ ଧୀରେ ଲୋପ ପାଉଛି। ଅସୁରକ୍ଷିତ ଅବହେଳିତ ଅବସ୍ଥାରେ ଅମୁହାଁ ମନ୍ଦିର, ଡେଲାଙ୍ଗ ବ୍ଲକ ସ୍ଥିତ ସେବତୀପୁରର ପଶ୍ଚିମପାରି ଗାଁ ମୁଣ୍ଡରେ ରହିଛି ଏହି ପୁରାତନ ମନ୍ଦିର। ବିଶାଳକାୟ ମନ୍ଦିର ଏବେ ଅବହେଳିତ ଅବସ୍ଥାରେ, ଚିତ୍ର ଦେଖୁଥିବେ ପୁରା ଗଛଲତାରେ ଅନାବନା ଗଛରେ ପୁରା ଭରି ରହିଛି ମନ୍ଦିର, କିନ୍ତୁ ବାସ୍ତବରେ ଯେମିତି ସତେ ଯେମିତି ପ୍ରତ୍ନତତ୍ତ୍ୱ ବିଭାଗର ନଜର ନାହିଁ, ସତେ ଯେମିତି ଷ୍ଟେଟ୍ ଆର୍କିଓଲୋଜି ଡିପାର୍ଟମେଣ୍ଟର ନଜର ନାହିଁ ଏବଂ ନଜର ଆଢ଼ୁଆଳ ଭିତରେ ଏ ପୁରାତନ ମନ୍ଦିର ଏବେ ନଷ୍ଟ ହେବାକୁ ବସିଛି, ତ କେଉଁଠି ନା କେଉଁଠି ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା କି ବାସ୍ତବରେ ଏ ମନ୍ଦିର ଅତି ପୁରାତନ, ଏ ମନ୍ଦିରର କୀର୍ତ୍ତିରାଜ ବିଷୟରେ ଯଦି ବା ଅବଗତ ନାହାନ୍ତି ସ୍ଥାନୀୟ ଗ୍ରାମବାସୀମାନେ, କିନ୍ତୁ ଏ ମନ୍ଦିର ଯେ ବହୁ ପୁରାତନ ବୋଲିକି ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି। ଆପଣ ଦେଖୁଥିବେ ପାର୍ଶ୍ୱ ଦେବାଦେବୀ ଅନେକ ରହିଛନ୍ତି, ଯେଉଁଠିକି ମଧ୍ୟ ଗୋଟିଏ ମାନେ ଚର୍ଚ୍ଚା ହେଉଛି, ଏ ଗୋଟିଏ ବିଷ୍ଣୁଙ୍କର ମନ୍ଦିର ହୋଇଥାଇପାରେ। ଯଦି ବା ମନ୍ଦିର ଗର୍ଭଗୃହ ଦେଖିବାକୁ ଯିବା, ମନ୍ଦିର ଗର୍ଭଗୃହରେ କୌଣସି ମୂର୍ତ୍ତି ପୂଜା ପାଉନାହାନ୍ତି, କିନ୍ତୁ ଇଏ ଗୋଟିଏ ବିଷ୍ଣୁ ମନ୍ଦିର ହୋଇଥାଇପାରେ ବୋଲି ଗୋଟେ ଚର୍ଚ୍ଚା ହେଉଛି। ଯେମିତି ରତ୍ନ ଗର୍ଭଗୃହ କଥା କହିବା, ଯେମିତି ମୁଖଦ୍ୱାର କଥା କହିବା, ସବୁ ଯେମିତି ଅନୁରୂପ ମନ୍ଦିରର ଢଙ୍ଗ ସେମିତି ହିଁ ରହିଛି, କିନ୍ତୁ ବାସ୍ତବରେ ଏ ମନ୍ଦିର କେବେକା ତାକୁ ନେଇକି ମଧ୍ୟ ତର୍ଜମା ଆଲୋଚନା ଚାଲିଛି। ସାର୍ ଆଜି ଭିଜିଟ୍ କଲେ, ଅଞ୍ଚଳ ଦେଖିଲେ ସାର୍, ସ୍ଥିତି ଦେଖିଲେ ସାର୍, ବର୍ତ୍ତମାନ ସୁଦ୍ଧା ଏ ମନ୍ଦିର ସ୍ଥିତି ଦେଖିଲା ପରେ ଅନୁମାନ ସାର୍ କ'ଣ କରାଯାଇପାରେ? ଏ ମନ୍ଦିରଟି କେବେକାର ହୋଇଥାଇପାରେ? ଏ ମନ୍ଦିରଟି କେଉଁ ମନ୍ଦିର ହୋଇଥାଇପାରେ? ଯେଉଁ ଚର୍ଚ୍ଚା ହେଉଛି ଗୋଟିଏ ବିଷ୍ଣୁ ମନ୍ଦିର ହୋଇଥାଇପାରେ ବୋଲି ଗୋଟେ ଆଲୋଚନା ପର୍ଯ୍ୟାଲୋଚନା ହେଉଛି, କିନ୍ତୁ ଯଦି ବା ମନ୍ଦିର ଗର୍ଭଗୃହ ଦେଖିବା, କୌଣସି ମୂର୍ତ୍ତି ନାହିଁ, କୌଣସି ଗୋଟିଏ ସେମିତି ଦେଖିଲେ ଚିତ୍ର ଦେଖିଲେ କି ଜଣାପଡ଼ୁନି କି ଏ ଗୋଟିଏ ବିଷ୍ଣୁ ମନ୍ଦିର, କିନ୍ତୁ ଆପଣମାନେ ଯେତେବେଳେ ଅନୁଧ୍ୟାନ କରୁଛନ୍ତି ସ୍ଥିତି ବାସ୍ତବରେ ମନ୍ଦିର କେମିତି ଦେଖୁଛନ୍ତି, କେବେକାର ମନ୍ଦିର ହୋଇଥାଏ? ଏ ମନ୍ଦିର ପ୍ରାୟ ମିଡ଼ିଲ କାଲିଙ୍ଗନ ଟେମ୍ପଲ ଆର୍କିଟେକ୍ଚର ଯଦି ଆମେ ତାକୁ ଆଇକନୋଗ୍ରାଫିରେ ଦେଖନ୍ତୁ, ଆମେ ସିଓର ନୁହେଁ, ଏଇଟା ଏକ୍ସପର୍ଟ ଓପିନିଅନ ଦରକାର। ଆମେ ଏବେ ଦେଖିଛୁ ମନ୍ଦିରଟା ପୁରା କଭର୍ଡ଼ ଅଛି ଚାରିଆଡ଼ୁ, କିନ୍ତୁ ଏଇଟା 350 ବର୍ଷରୁ 400 ବର୍ଷ ପୁରୁଣା ଯଦି ହେଇପାରେ, ପ୍ରି ବୋହି ଡାଇନେଷ୍ଟି ବି ହେଇପାରେ। ଏଇଟା ଗୋଟେ ବିଷ୍ଣୁ ମନ୍ଦିର, କାହିଁକି ଆମେ ଯେଉଁ ପାର୍ଶ୍ୱ ଦେବତା ଦେଖୁଛୁ ନୃସିଂହ ବାରା ଆଉ ବାମନ, ଏଇଟା ପାର୍ଶ୍ୱ ଦେବତା ଗୋଟେ ମନ୍ଦିରର ଥାଏ। ଆମର କନଜେଙ୍କ୍ଚର୍ ଅଛି କି ଦୁଇଟା ଥିଓରି ହେଇପାରେ, ତାକୁ ବହୁତ କିମ୍ବଦନ୍ତୀ ମନ୍ଦିର ବିଷୟରେ ଅଛି, ଲୋକ ବି ଆମକୁ କହିଲେ ଆଇଦର ମନ୍ଦିରଟା କେବେ କନ୍ସେକ୍ରେଟ୍ ହୋଇନଥିଲା, ଏଠି କେବେ ଗର୍ଭଗୃହରେ ଠାକୁରଙ୍କୁ ବସା ହୋଇନଥିଲା, ସେ ତାକୁ ମିଡ଼ ଲେଭେଲ୍ରେ, କାହିଁକି ଏତେ ବଡ଼ ମନ୍ଦିର ଲିଭିଂ ଟେମ୍ପଲ୍କୁ ଆବାଣ୍ଡନ୍ କରାଯାଏ ନାହିଁ। ଯଦି ଗୋଟେ ମନ୍ଦିର ସ୍ଥାପିତ ହୋଇଥିଲା, ତା'ର ସବୁ ଇଏ ହୋଇଥିଲା, ପୂଜାପୂଜି ହେଉଥିଲା, ତାକୁ କୋଇ କିଛି କାରଣ ନାହିଁ, ମନ୍ଦିର ଭାଙ୍ଗିନି, ପରଫେକ୍ଟଲି ଅଛି। ଅର୍ ସେକେଣ୍ଡ ରିଜନ୍, ଏଇଟା ବି ଏଇ ରିଜନ୍ଟା ଯେତେବେଳେ ତାକି ଖାନ୍ ଆଉ ଆଫଗାନ ମୋଗଲ ଆଟାକ୍ ହେଇଥିଲା, ବହୁତ ମନ୍ଦିର ଏଠି ନଷ୍ଟ ହୋଇଥିଲେ, ଏଇଟା ବି ସେ ଏରିଆ ଥିଲା, ହେଇପାରେ ଦେହଙ୍କୁ ଗୋଟେ ଅଲଗା ଜାଗାରେ ରଖିଦେଇଥିବେ, କିନ୍ତୁ ସେ ଥିଓରି ବି ନାହିଁ, କାହିଁକି ଯଦି ଦେହଙ୍କୁ ନେଇଥାନ୍ତେ ତାହେଲେ ନିଶ୍ଚୟ ପାର୍ଶ୍ୱ ଦେବତାକୁ ବି ଡିସଫିଗର୍ ହୋଇଥାନ୍ତା, ଯେଉଁଟା ଆମେ ଚାରିଆଡ଼େ ଦେଖିଛୁ, ଯେଉଁଟା ନାହିଁ ସେ ପୁରା ପରଫେକ୍ଟ ଷ୍ଟେଟ୍ରେ ଅଛି। ମନ୍ଦିର ବିଷୟରେ ଆମେ କି କହିପାରିବୁ, ଲୋକାଲି କ୍ୱାରେଡ୍ ଲାଟେରାଇଟ୍ ଷ୍ଟୋନ୍ ମାକଡ଼ା ପଥରରେ ହେଇଛି, ସଲିଡ଼ଲି ବିଲ୍ଟ, ଥିକ୍ ୱାଲ୍ଡ, ବୁଝିଲ, ମିଡ଼ିଲ ହାଇ ରୁଫ୍ଟ। ଆମେ ଆଜି ବି ଦେଖିଲୁ ଏତେ 300-400 ବର୍ଷ ପରେ ବି ଏତେ ଜଙ୍ଗଲ ଭିତରେ ରହିକି ବି ବହୁତ ଗୋଟେ ଏମିତିଆ ଷ୍ଟେଟ୍ରେ ଅଛି କି ମାସେ 2 ମାସ ଯଦି କାମ କରିବୁ ଏଇଟା ଆରାମରେ ରିଷ୍ଟୋର୍ ହେଇକି ଗୋଟେ ନୂଆ ମନ୍ଦିର ଭଳିଆ ବି ହେଇଯିବ, ଗୋଟେ ପରଫେକ୍ଟ ଏକ୍ଜାମ୍ପଲ। ଏମିତିଆ ଏକ୍ଜାମ୍ପଲ ବହୁତ କମ୍, ଭୁବନେଶ୍ୱରରେ ବି ପୁରା 3 ଚାମ୍ବର୍ଡ଼ ମନ୍ଦିର, ଗର୍ଭଗୃହ, ଭୋଗମଣ୍ଡପ, ଜଗମୋହନ, ସବୁ ପରଫେକ୍ଟ, କେଉଁଠି କ୍ରାକ୍ ଆସିନି କି କେଉଁଠି ମନ୍ଦିର ଦବିନି କେଉଁଆଡ଼ୁ, ହେଇକି ଯେଉଁ ମନ୍ଦିର ଥାଏ ବହୁତ ଓଜନ ଥାଏ, ମସ୍ତକଟା ଆମେ ଗଛ ପାଇଁ ଦେଖିପାରୁନୁ, କିନ୍ତୁ ଯାହା ଆମକୁ ଅନୁମାନ ଲାଗୁଛି ଏବେ ବି ପୁରା ଠିକ୍ ଅଛି। ଆମର ଏଇ ଇଏ ଥିବ କି ଯଦି ବହୁତ ମନ୍ଦିର ଆମେ ପାଉ, କିଛି ବହୁତ ଲେଟ୍ କିଛି କରିହେବ ନାହିଁ, କିଛିରେ ସବୁ ଚୋରି ହୋଇଯାଇଥାଏ, କିଛି ବହୁତ ଭଗ୍ନ ଅବସ୍ଥାରେ ଥାଏ, ତାକୁ କାମ କରିଲେ ତା'ର ପୁରୁଣା କିଛି ବି ରହେ ନା, ସବୁ ନୂଆ, କିନ୍ତୁ ଏଇ ଗୋଟେ ଏମିତିଆ ମନ୍ଦିର ତାକୁ ଯଦି ASI କି ଷ୍ଟେଟ୍ ଆର୍କିଓଲୋଜି କନଜରଭେସନ୍ କରେ, ଇଏ ତା'ର ଯାହା ପୁରୁଣା ଗ୍ରାଞ୍ଜିଅର୍ ଥିଲା ଯେଉଁ ଦିନେ ତିଆରି ହୋଇଥିଲା, ସେଇ 300 ବର୍ଷ ହୋଇପାରେ, 400 ବର୍ଷ ହୋଇପାରେ, ସେଇ ଲେବଲ୍କୁ ରିଷ୍ଟୋର୍ ହୋଇପାରିବ, ଗୋଟେ ଇମ୍ପୋର୍ଟାଣ୍ଟ ମନ୍ଦିର, ଗୋଟେ ବଡ଼ ମନ୍ଦିର, ଏମିତିଆ ମନ୍ଦିର ବହୁତ କମ୍ ପୁରା ଜିଲ୍ଲାରେ ଥିବ, ତାକୁ ଗୋଟେ ବହୁତ ଭଲ ଆର୍କିଓଲୋଜିକାଲ ଷ୍ଟଡି, ଗୋଟେ ଟୁରିଷ୍ଟ ସାଇଟ୍, କାହିଁକି ଏଇଟା ଗୋଟେ ଲିଭିଂ ଟେମ୍ପଲ୍ ନୁହେଁ, ଏଠି ପୂଜା ହେଉନି, ତାକୁ ରିଷ୍ଟୋର୍ କରିବାଟା ଆଉ ସହଜ। ଯେଉଁ ମନ୍ଦିରରେ ଦେହ ଥାନ୍ତି, ପୂଜା ହୁଏ, ନୀତିକର୍ମ ହୁଏ, ସେଠି ସବୁ କରିବା ଅସୁବିଧା, ଏଇଟା ତ କିଛି ବି ନାହିଁ, ତା ଭିତରେ ଖାଲି ଚେମାର ଆଉ ବାଦୁଡ଼ି ସାପ ସବୁ ରହୁଛନ୍ତି, ଆଉ କିଛି ନାହିଁ। ତାହେଲେ ଆମର ଏଇ ଆମେ ଗୋଟେ ରିପୋର୍ଟ କରିବା, ପ୍ରଫେସର ଆଦେଶ ଦାସ ମ୍ୟାଡ଼ାମ୍ ବି ଆସିଥିଲେ IITTMରୁ, ଆମେ ମିଶିକି ଗୋଟେ ରିପୋର୍ଟ ତିଆରି କରିକି ଷ୍ଟେଟ୍ ଆଉ ସେଣ୍ଟର ଦୁଇ ଜଣକୁ ଦେବା। ASI ଆସୁ, ପ୍ରଥମରେ ସର୍ଭେ କରନ୍ତୁ, ଆମେ ଯାହା ପାଇଛୁ ସେ ଆମଠୁ ଆଉ ବହୁତ ବେଶୀ ପାଇବେ, ତାଙ୍କ ଡକ୍ୟୁମେଣ୍ଟ ହେବାର ଆବଶ୍ୟକ ରହିଛି ଆଜ୍ଞା, ମନ୍ଦିରଟା କେବେ କାର କ'ଣ ଏସବୁ ଗୋଟେ ଡକ୍ୟୁମେଣ୍ଟ ହେବାର ଆବଶ୍ୟକ। ଆମେ ଯାହା ରଫ୍ଲି କହିଲୁ ହେଇପାରେ 50 ବର୍ଷ ଏପଟେ ସେପଟେ ହେଇପାରେ, କିନ୍ତୁ ଯଦି ଏକ୍ସପର୍ଟମାନେ ଆସିବେ ସେମାନେ ତାକୁ ପିନ୍ ପଏଣ୍ଟ ବି କରିଦେଇପାରିବେ ଆଜ୍ଞା, ନିଶ୍ଚୟ। ଆଉ ଆମକୁ ଗଲେ ତା ପାଖରେ ବି କିଛି ନିଶ୍ଚୟ ଆର୍କିଓଲୋଜିକାଲ ଯଦି କିଛି ଏଭିଡ଼େନ୍ସ ଥିବ, ଆମେ ଦେଖିଲୁ ବହୁତ ଭଗ୍ନ ମୂର୍ତ୍ତି ସେ ଗାଁର ଗୋଟେ
ଛୋଟ ଗ୍ରାମଦେବୀ ମନ୍ଦିର ଯେମିତି ଅଛି ସେଠି ଛୋଟ ଛୋଟ ସବୁ ମୂର୍ତ୍ତି ପଡ଼ିଛି ନିଶ୍ଚୟ ସମ୍ବୟ ଆଦି ଅଦର କନେକ୍ଟେଡ଼୍ କି ଆର୍ଟ ବି ପୁରୁଣା ମନ୍ଦିର ଏଠି କି ହେଇପାରେ ସେ ପୁରୁଣା ମନ୍ଦିର ଉପରେ ମନ୍ଦିର ହୁଏ ଯେଉଁଟାକି ବହୁତ ଥରେ ହେଇଛି ସାର୍ ଆମେ ଦେଖିଛୁ ଅନେକ ଜାଗାରେ ଜିଲ୍ଲାରେ ବି ଅନେକ ଜାଗାରେ ଏମିତିକି ପୁରୁଣା କୀର୍ତ୍ତିରାଜ ଯେଉଁଠିକି ପୁରାତନ କୀର୍ତ୍ତିରାଜ ଲୁଚି ରହିଛି ବୋଧ ହୁଏ ଷ୍ଟେଟ୍ ଆର୍କିଓଲୋଜି ଡିପାର୍ଟମେଣ୍ଟର ଗୋଟେ ଆଖି ଆଢୁଆ ରହିଯାଉଛି ନା ଜାଣିଶୁଣିବାକୁ ଚପେଇ ଦେବା ପାଇଁ ଉଦ୍ୟମ ନା ବାସ୍ତବରେ ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ଦିଏ ନା ଓଡ଼ିଶା ଷ୍ଟେଟ୍ ଆର୍କିଓଲୋଜି ଆଜ୍ଞା ବହୁତ ତା'ର ହ୍ୟାଣ୍ଡ ଷ୍ଟାଇଟ୍ ବହୁତ କମ୍ ଷ୍ଟାଫ୍ ବହୁତ କମ୍ ବଜେଟ୍ ବହୁତ ବେଶୀ ମନ୍ଦିର ଆଜି ବି ଆମର ମାତ୍ର 278 ମନ୍ଦିର ଷ୍ଟେଟ୍ ଲିଷ୍ଟରେ ଅଛି ହଜାର ହଜାର ମନ୍ଦିର ଅଛି ଆଜ୍ଞା ଯେଉଁଟା ଦରକାର ଷ୍ଟେଟ୍ ଆର୍କିଓଲୋଜି ମାତ୍ର 74 ମନ୍ଦିର ରଖିଛି ଆଉ କୋଣାର୍କ ଗୋଟେ ୱାର୍ଲଡ ହେରିଟେଜ୍ ସାଇଟ୍ କିନ୍ତୁ ଓଡ଼ିଶାରେ ଯେତିକି କୀର୍ତ୍ତି ଅଛି ଯେତିକି ହଜାର ହଜାର ମନ୍ଦିର ଅଛି ତା ପାଇଁ ଷ୍ଟେଟ୍ ଆର୍କିଓଲୋଜି ୱିଙ୍ଗଟାକୁ ବହୁତ ଷ୍ଟ୍ରେଙ୍ଗଥେନ୍ କରିବା କଥା ଯେତେ ବଡ଼ ସଂସ୍ଥା ESI ଅଛି ବୋଧେ ସେତେ ବଡ଼ ସଂସ୍ଥା ଆମକୁ ଓଡ଼ିଶା ପାଇଁ ଦରକାର ଥିବ ଯଦି ଆମେ ସବୁ ଆମର ପୁରୁଣା କୀର୍ତ୍ତି ଆମର ପୁରୁଣା ଐତିହ୍ୟକୁ ରିଷ୍ଟୋର୍ କରିବୁ ନହେଲେ ଆଜି ଡେଟ୍ରେ ଆପଣ ସବୁଦିନ ପଢ଼ୁଛନ୍ତି କେଉଁଦିନ ମୂର୍ତ୍ତି ଚୋରି ହେଲା କେଉଁଦିନ କ'ଣ ହେଲା ଏସବୁ ଆମେ ସବୁଦିନ ପାଇଁ ହଜାଇଦେବୁ ନିଶ୍ଚିତ ଭାବେ ମ୍ୟାଡ଼ାମ୍ ଆପଣ ପୁରା ଟିମ୍ ଆସି ଅନୁଧ୍ୟାନ କଲେ ମନ୍ଦିରକୁ ଦେଖିଲେ ଅମୁହା ମନ୍ଦିର ଯେମିତିକି ପୁରା ଧୀରେ ଧୀରେ ମଧ୍ୟ ନଷ୍ଟ ହେବାକୁ ବସିଲାଣି ଅନାବନା ଗଛରେ ଭରି ରହିଛି ଅବହେଳିତ ଅବସ୍ଥାରେ ମନ୍ଦିରଟି ପଡ଼ି ରହିଛି ତେବେ ଆପଣମାନେ ଯେତେବେଳେ ଆସିକି ଅନୁଧ୍ୟାନ କଲେ ଅଞ୍ଚଳବାସୀ ଆଶା କରିବେ କି ଆପଣମାନେ ମଧ୍ୟ ଏହାର ଟିକେ ପୁନରୁଦ୍ଧାର ପାଇଁ ଚେଷ୍ଟା କରିବେ କିମ୍ବା ସରକାର ରାଜ୍ୟ ସରକାର କେନ୍ଦ୍ର ସରକାର ଗୋଟିଏ ଏହା ଉପରେ ଦୃଷ୍ଟି ଦେବେ ବୋଲି କି ଅଞ୍ଚଳବାସୀ ବିଶ୍ୱାସ କରିବେ ଆଶା କରିବେ ନିଶ୍ଚିତ ଭାବରେ ଆମେ ଏମିତି ପୂର୍ବରୁ ଅଲଗା ପ୍ରୋଜେକ୍ଟସ୍ ମଧ୍ୟ ଅଣ୍ଡରଟେକ୍ କରିଛୁ ଯେଉଁଥିରେ ସରକାର ଡେଫିନେଟଲି ସାହାଯ୍ୟ କରିଛନ୍ତି କିନ୍ତୁ ସବୁଠାରୁ ବଡ଼ କଥା ହେଲା ଗୋଟେ ହେଲା ଆୱେର୍ନେସ୍ ଆଉ ଯେମିତି କହିଲେ ଯେ ଏତେ ଦ ପ୍ରୋବ୍ଲେମ୍ ଅଫ୍ ପ୍ଲେଣ୍ଟି ଏତେ ମନ୍ଦିର ରହିଛି ଏବଂ ଆନୋନିମସ୍ ରିଲେଟିଭଲି ଆନୋନିମସ୍ ଯେହେତୁ ବର୍ତ୍ତମାନ ଆକୁ ଲୋକ ଠିକ୍ ଭାବରେ ତା'ର ଡକ୍ୟୁମେଣ୍ଟେସନ୍ ହୋଇପାରିନି ଯଦି ଆହୁରି ଯେଉଁମାନେ ସ୍କଲର୍ସ ଆସିକି ପଢ଼ିବେ ତାହେଲେ ଆମେ ତା'ର ଗୋଟେ ଠିକ୍ ଭାବରେ ତାକୁ ଆଇଡେଣ୍ଟିଫାଇ କରିପାରିବା ଏବଂ ତା'ର କିଛି ଅଳ୍ପ ହିଷ୍ଟ୍ରି ଆମେ ଡେଭଲପ୍ କରିପାରିବା ଏବଂ ମୁଁ ଭାବୁଛି ଯଦି ଆମେ ସେଥିରେ ହୋଷ୍ଟ ପପୁଲେସନ୍ ଗାଁ ଲୋକଙ୍କର ଇନଭଲ୍ଭମେଣ୍ଟ ରଖିବା ସେମାନେ କେମିତି ଏଥିରୁ ଟିକେ ଗାଇଡିଂ ଟ୍ରେନିଂ ତାଙ୍କୁ ଦେଇପାରିବା ଏବଂ ସେମାନଙ୍କର ଲାଇଭଲିହୁଡ଼୍ ସଷ୍ଟେନେବିଲିଟିକୁ ଯଦି ଲିଙ୍କ୍ କରିପାରିବା ମନ୍ଦିର ସହିତ ମୁଁ ଏକଦମ୍ ସମ୍ପୂର୍ଣ୍ଣ ଭାବରେ ଦୃଢ଼ ଭାବରେ କହିପାରିବି ଯେ ଏଥିରୁ ଆମେ ଆଶାବାଦୀ ହେବା ଉଚିତ କିନ୍ତୁ ମ୍ୟାଡ଼ାମ୍ ଆମେ ଏଇ ଅତି ନିକଟରେ ଗୋଟେ ଟିପୁରୀ ବୋଲି ଗାଁ ରହିଛି ଯେଉଁଠିକି ହିରୋ ଷ୍ଟୋନ୍ ଗୁଡ଼ିକ ଅବହେଳିତ ଅବସ୍ଥାରେ ପଡ଼ି ରହିଥିବା ଦୃଶ୍ୟ ଦେଖୁଛେ କିନ୍ତୁ ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସିଛି ପିପିଲିରେ ଗୋଟିଏ ସାମ୍ନାକୁ ଆସିଲା ତାପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ୟମ ପରେ ବୋଧହୁଏ କିଛି ମାନେ ସୁଧାର ଆସିପାରିଲା ବୋଲିକି ଆମେ ମଧ୍ୟ ଅନୁମାନ କରିପାରିବା କିନ୍ତୁ ଏ ମନ୍ଦିରକୁ ବାସ୍ତବରେ ଏମିତି କିଛି ଆସିବା ଦରକାର ଆଶା କରିବା ଅଞ୍ଚଳବାସୀ କି ଏମିତି କିଛି କେନ୍ଦ୍ର ସରକାର ହୁଅନ୍ତୁ କି କିଏ ବି ହେଉ ଟିକେ ହୁଏତ ଦୃଷ୍ଟି ଦେଲେ ଏ ମନ୍ଦିର ଯେ ଆଜି ଆଜି ପୁଣି ଝଲିସି ଉଠିବ ଏ ମନ୍ଦିର ପୁଣି ମଧ୍ୟ ଶୋଭାମଣ୍ଡନ କରିବ ଏମିତି କିଛି ଆଶା କରାଯାଇପାରେ କିନ୍ତୁ ଆମେ ଅତି ନିକଟରେ ଦେଖିବା ଯଦି ମଧ୍ୟ ଟିପୁରୀ ଗାଁରେ ହିରୋ ଷ୍ଟୋନ୍ ଗୁଡ଼ିକ ଅବହେଳିତ ପଡ଼ିଥିଲା ବୋଧ ହୁଏ ଷ୍ଟେଟ୍ ଆର୍କିଓଲୋଜି ଡିପାର୍ଟମେଣ୍ଟ ହେଉ ବା ପ୍ରତ୍ନତତ୍ତ୍ୱ ବିଭାଗ ବା ବିଭିନ୍ନ ଅନୁଷ୍ଠାନ ଯେଉଁମାନେ ଅଛନ୍ତି କି ମନ୍ଦିର ପୁନରୁଦ୍ଧାର କରିବା ପାଇଁ ଚେଷ୍ଟା କରନ୍ତି କିନ୍ତୁ ସତେ ଯେମିତି ନଜର ପଡ଼େନି ବୋଲିକି ଆମେ ଅନୁମାନ କରୁ ଯେ ଅଞ୍ଚଳବାସୀ ହିସାବରେ କି ବା ପୁରୀ ଜିଲ୍ଲାବାସୀ ହିସାବରେ ଅନୁମାନ କରିପାରିବା କି ସେମିତି କିଛି ଉନ୍ନତି ହେବାର ମନ୍ଦିର ଆଜି ପର୍ଯ୍ୟନ୍ତ ଆମେ ଦେଖିପାରିଲୁ ନାହିଁ କେବଳ ୱାନ୍ ୱେ ପ୍ରୋସେସ୍ ଏଇଟା ନୁହଁ ତେଣୁ ଆମେ ଯଦି କେବଳ କହିବା ଯେ ସରକାର କଲେନି ଏଇଟା ଉତ୍ତର ନୁହେଁ ଏଥିରେ ଆମକୁ ଲୋକାଲ ଇନଭଲ୍ଭମେଣ୍ଟ ଦରକାର ଏବଂ ତା'ର ଗୋଟେ ପନ୍ଥା ବାହାର କରିବା ଦରକାର ଯେ ସେମାନେ ଏଥିରୁ କ'ଣ ପାଇବେ ସେମାନେ ଯଦି ଇନଭଲ୍ଭ ହେବେ ଏଇଟା ତାଙ୍କ ଗାଁ ତାଙ୍କ ମନ୍ଦିର ଯଦି ଲୋକ ଏଠିକି ଆସିବେ ସେଟା ତାଙ୍କର ଆଡ଼ଭାଣ୍ଟେଜ୍କୁ ରହିବ ତେଣୁ ଆମକୁ ଆମେ ଆଜି ଯେଉଁ ପିଲାମାନଙ୍କୁ ଏଠିକି ଆଣିକି ଆସିଛୁ ଲଭ୍ ଓଡ଼ିଶା ଓଡ଼ିଶାର କଲଚର୍ କ'ଣ ରହିଛି ଓଡ଼ିଶାର ହେରିଟେଜ୍ ବାହାରକୁ ଯାଅ ନାହିଁ ପାଠ ପଢ଼ିକିରି ଏଇଠି ରହିକିରି ଚାକିରି କର ତେଣୁ ମୁଁ ଏଠି ଷ୍ଟ୍ରଙ୍ଗଲି କହିବି ଆମର ଲୋକାଲ ୟୁଥ୍ ଏଠି ଗାଁରେ ଅନେକ ୟଙ୍ଗ ପିଲା ଅଛନ୍ତି ଆର୍ ଅନ୍ଏମ୍ପ୍ଲୟମେଣ୍ଟ ମଧ୍ୟ ରହିଛି ତେଣୁ ସେଟାକୁ ଯଦି ଆମେ ଲିଙ୍କ୍ କରିପାରିବା କେବଳ ସରକାରଙ୍କ ଅଲଗା ପ୍ରାଇଭେଟ୍ ପାର୍ଟିଜ୍ ବହୁତ ଅଛନ୍ତି ତାଙ୍କୁ ଇନଭଲ୍ଭ କରିବ ୱାର୍ଲଡ ଟୁରିଜମ୍ ଅଫ୍ କଲ୍ଚର୍ ଆଣ୍ଡ ହେରିଟେଜ୍ ଅଛି ସେମାନେ ଅଷ୍ଟ୍ରେଲିଆରେ ବସିକି ମଧ୍ୟ ଆଜି ଆମର ଏଇ ଇନିସିଏଟିଭ୍କୁ ସପୋର୍ଟ କରୁଛନ୍ତି ତେଣୁ ମୁଁ ଭାବୁଛି ଠିକ୍ ଭାବରେ ଯଦି ନେଟୱାର୍କିଂ କରିହେବ ଅଲଗା ସୂତ୍ରରୁ ମଧ୍ୟ ଆମେ ସାହାଯ୍ୟ ଆଣିପାରିବା ଏବଂ ସବୁଠାରୁ ବଡ଼ ଦାୟିତ୍ୱ ହେଲା ଗ୍ରାମବାସୀଙ୍କର ନିଶ୍ଚିତ ଭାବରେ ଦୀପକ ବାବୁ ଆମେ ଦେଖିଛେ ଆପଣ ବିଭିନ୍ନ ଜାଗା ଦେଖନ୍ତି ବିଭିନ୍ନ ମନ୍ଦିର ମଧ୍ୟ ଦେଖନ୍ତି ପୁରାତନ ମନ୍ଦିରକୁ ମଧ୍ୟ ଅନୁଧ୍ୟାନ କରନ୍ତି ବାସ୍ତବରେ ମନ୍ଦିରର ସ୍ଥିତି କେମିତି ବର୍ତ୍ତମାନ ଦେଖୁଛନ୍ତି ଏବଂ ବାସ୍ତବରେ ଏଇ ଯେଉଁ ପାର୍ଶ୍ୱ ଦେବାଦେବୀ କ'ଣ କ'ଣ ପାର୍ଶ୍ୱ ଦେବାଦେବୀ ରହିଛନ୍ତି ଏବଂ ମନ୍ଦିର ଗର୍ଭଗୃହ କଥା କହିବା ଭୋଗମଣ୍ଡପ କଥା କହିବାକୁ ଯିବା କ'ଣ କ'ଣ କାରୁକାର୍ଯ୍ୟ ଏବେ ବି ଜୀବିତ ହୋଇ ଅବସ୍ଥାରେ ରହିଛି ଦେଖନ୍ତୁ ମନ୍ଦିର ସ୍ଥିତି ଏବେ ଏତେ କିଛି ଖରାପ ନାହିଁ ଆମେ ଯଦି ସେମିତି ପୁରା ଠିକ୍ରେ କହିବା କାରଣ ସେ ଉପରେ ଯାହା କେବଳ ଗଛ ଯାହା ଶିଖର ଅଞ୍ଚଳରେ ଯାହା ଉଠିଛି ଶିଖର ପ୍ରଦେଶରେ ସେଇ ଗଛ ଗୁଡ଼ାକୁ ସଫା କରି ସେ ଉପର ପଥର ଗୁଡ଼ାକୁ ଯଦି ଖୋଲିକି ଆଉ ଥରେ ରିକନଷ୍ଟ୍ରକ୍ଟ କରାହେବ ଆରାମସେ ମନ୍ଦିର ସ୍ଥିତି ବହୁତ ଭଲ ଅଛି ଆଉ ସେଥିପାଇଁ ଯେମିତି ମ୍ୟାଡ଼ାମ୍ କହିଲେ ଗାଁ ଲୋକଙ୍କର ବି ବହୁତ ଇଏ ରହୁଛି ଯେ ସେ ଏ ଅଞ୍ଚଳଟାକୁ କେମିତି ସଫା ସୁତୁରା ରଖିବେ ସେ ଚାହିଁଲେ ବହୁତ କିଛି କରିହେବ ଆଉ ଯାହା ଯାହା ଆପଣ କହିଲେ ପାର୍ଶ୍ୱ ଦେବତା ହିସାବରେ ସେ ଏଇଟା ବିଷ୍ଣୁ ମନ୍ଦିର ବୋଲି ବହୁତ ଲାଗୁଛି କାହିଁକିନା ଏଠି ଆମେ ପାର୍ଶ୍ୱ ଦେବତା ତିନିଟା ଦେଖିଲୁ ଗୋଟେ ହେଲେ ନୃସିଂହ ଗୋଟେ ତ୍ରିବିକ୍ରମ ଆଉ ବରାହ
ତ ଏଇ ପାର୍ଶ୍ୱ ଦେବତା କେବଳ ବିଷ୍ଣୁ ମନ୍ଦିର ରହିଥାନ୍ତି ଆଉ ସେ ପାର୍ଶ୍ୱ ଦେବତା ମାନଙ୍କର ଆଇକନୋଗ୍ରାଫି ଦେଖି ଯାହା ଲାଗିଲା ସେଇଟା ଭୋଇ ଡିନାଷ୍ଟି ସମୟ ରହିପାରେ ଯେଉଁଟାକି 200-300 ବର୍ଷ ପୁରୁଣା ହେଇପାରେ। ଆମେ ଆକଳନ କରିପାରିବା କି ଏ ତ ମାଟି ଉପରେ ରହିଥିବା ମନ୍ଦିର ଏତେ ବିଶାଳ ମନ୍ଦିର ରହିଛି କିନ୍ତୁ ମାଟି ତଳେ ଏମିତି କିଛି ଲୁଚି ରହିଥିବା କିଛି ପାର୍ଶ୍ୱର କିଛି ଅଂଶ କିଛି ଲୁଚି ରହିଥିବାର ମଧ୍ୟ ଗୋଟେ ଆକଳନ କରାଯାଇପାରେ। ନାଇଁ ଏ ସ୍ଥାନରେ ସେମିତି ଅଲଗା କିଛି ମନ୍ଦିର ଥାଇପାରିବ ସେମିତି ଲାଗୁନି କାହିଁକିନା ଭୋଇ ଡିନାଷ୍ଟି ସମୟରେ ଏଇ ଟାଇପ୍ର ହିଁ ମନ୍ଦିର ହୋଇଥାଏ। ଗୋଟିକିଆ ମନ୍ଦିର ଯଦି ଆପଣ ଦେଖିବେ ଖୋର୍ଦ୍ଧାଗଡ଼ରେ ଏଇ ଟାଇପ୍ର ବହୁତ ଗୁଡ଼ାଏ ମନ୍ଦିର ଅଛି ସେହି ପ୍ରକାର ହିଁ ମନ୍ଦିର ଏଇଟା ଏଠି ପାଖରେ କିଛି ଆଉ ଅଲଗା କିଛି ଥିଲା ଭଳିଆ ମୋତେ ଲାଗୁନି। ନିଶ୍ଚିତ ଭାବେ ତମାମ ପ୍ରତିକ୍ରିୟା ଶୁଣିଥିଲେ ଗୋଟିଏ ମଧ୍ୟ ପାଖାପାଖି 3-3 ସଂସ୍ଥାର ଟିମ୍ ମଧ୍ୟ ଆସିକି ଅନୁଧ୍ୟାନ କଲେ ବାସ୍ତବରେ ଏ ଅମୁହା ମନ୍ଦିରର କୀର୍ତ୍ତିରାଜ କ'ଣ ରହିଛି, ଅମୁହା ମନ୍ଦିରର ସ୍ଥିତି କେମିତି ରହିଛି, କେବେ ପୁନରୁଦ୍ଧାର ହୋଇପାରିବ, ଏ ଗୋଟିଏ ନେଇକି ଗୋଟିଏ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି ଏବଂ ସ୍ଥାନୀୟବାସୀଙ୍କର ଗୋଟିଏ ଆଶା କି ଅନୁଧ୍ୟାନ ପରେ ଟିମ୍ ଅନୁଧ୍ୟାନ ପରେ ହୁଏତ ମନ୍ଦିରର ପୁନରୁଦ୍ଧାର ହୋଇପାରେ, ଅବହେଳିତ ଅବସ୍ଥାରେ ରହିଥିବା ମନ୍ଦିର ଗୋଟିଏ ପୁନରୁଦ୍ଧାର ହୋଇପାରେ ବୋଲି ଗୋଟିଏ ଆଶା ପ୍ରକାଶ ପାଉଛି। ଆଉ ଅପେକ୍ଷା ରହିଲା ବାସ୍ତବରେ ଏ ଉପରେ ସରକାରଙ୍କର କ'ଣ ଦୃଷ୍ଟି ପଡ଼ୁଛି ଏବଂ ମନ୍ଦିର କେବେ ପୁନରୁଦ୍ଧାର ହେଉଛି। ଡେଲାଙ୍ଗରୁ ଭିଡ଼ିଓ ଜର୍ନାଲିଷ୍ଟ ଦୀପକଙ୍କ ସହ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।